ଏଇଟା ସକାଳୁ ଉଠିକିରି ମୁଇଁ ପହିଲା ଚା ବନଉଛେ। ଆମେ ସବୁଦିନ ଲାଲ ଚା ପିଇସୁଁ, ଖାଲି ତିଆରେ ବାହାରେ ଖାଲି ଗୁରସ୍ ଚା ପିଇସୁଁ। ତ ଏଇଟା ମୋର ଶାଶ୍ ଲାଗି ବାହାର କରୁଛେ। ସେ ସକାଳୁ ଚା ପିଇଲେ ଏଥିରେ ମୁଢ଼ି ଟିକେ ଦେସନ୍, ତ ତାଙ୍କର ଲାଗି ମୁଢ଼ି ଦୁଇ ମୁଠା ଦେଇଦେମି ଆଉ ତାଙ୍କୁ ଦେଇଦେମି। ପକୁଡ଼ି କର୍ମି କୋବି ଆଉ ପିଆଜର। ପହଲା ମିର୍ଚାକେ ଛାନିକିରି ନୁନ୍ତି ଦେଇଦେମି। ପକୁଡ଼ିଥି ଟିକେ ମିର୍ଚା ନା ଖାଇଲେ କଞ୍ଚା ମିର୍ଚା ଭଲ ନା ଲାଗେ। ମୋର ଶ୍ୱଶୁର ଲାଗି ଏଇଟା ବାହାର କରିଦେଉଛେ। ସେ ପକୁଡ଼ିଥି ଟମାଟୋ ସସ୍ ଆଉ ଚିଲି ସସ୍ ଖାଇସନ୍। ଜଳଖିଆ ପତର ଆମର ଖିଆ ପିଆ ହେଇଗଲାନ, ଏଇଟା ଭାତ ବସଉଛେ। ପାନ୍ ଗରମ ହେଇଥିଲା, ଚାଉଲ ଲଗେଇ ଦେଉଛେ। ଆଉ ଇଆଡ଼େ ମୁଗ ତେଲ ଭାଜୁଛେ, ଆଜି ମୁଗ ତେଲ କର୍ମି। ମୁଗତେଲି ଖାଲି ମାଖନ ଆଉ ପାତଣ୍ଟା ଟିକେ ଦେଇକି ବସେଇଦେମି। ଜୁହା ଜେ ମା ଶୁଣିଲି, ଆପଣ ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ବହୁତ ଭଲସେ ଥିବେ, ମୁଇଁ ବି ବହୁତ ଭଲସେ ଅଛେ। ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇସାରିଲାନ, ସକାଳୁ ଜଳଖିଆ ପାଣି ହେଇସାରିଲାନ। ମୁଇଁ ଆଜି ପକୁଡ଼ି କରିଥିଲି, ତାର ରେସିପିଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଭିଡ଼ିଓରେ ଦେଖ୍ବାକେ ଆପଣ ପାଇପାରିବେ। ଆଉ ଏଇଟା ଭାତ ବସେଇଛେ, ଡାଲ ବସେଇଛେ, ଆଉ ଭାବୁଛେ ବାଇଗଣ ଭର୍ତ୍ତା ଟିକେ କର୍ମି। ଆଉ ଫୁଲକୋବିର ଢେଙ୍କା ଅଛେ, ତ ସେତାର ଗୋଟେ ଶାଗ ବାଗି ହେସି ତରକାରୀ ଟାଇପ୍ର, ସେଟା ଗୋଟେ କର୍ମି। ଆଉ ଯଦି ଟାଇମ୍ ହେବା ବେଲେ ହେଡ଼ୁଆ ପାତଣଟା ଟିକେ ଚୁଟ ଚୁଟ ଆମେ ଭାବିଛେ, ଦେଖ୍ମି କେତେ ଟାଇମ୍ ହେଉଛେ। ଏଛେନ୍ ତ ତଥାପି 10:45 ହେଇଗଲାନ, ତ ଟ୍ରାଏ କରୁଛନ୍ ଜଲ୍ଦି ଜଲ୍ଦି କାମ ସାରବାର୍ ଲାଗି। ଖୁରିକିନା ବି ରଖା ହେଇଛେ, ଦେଖୁନ୍ ମୁଇଁ ନୁହେଁ ରଖେ, ସକାଳେ ଆସିକିରି ପୁଷ୍ପାନାନୀ ମାଜିକିରି ଯାଇସାରିଲେନ, ମୁଇଁ ରଖ୍ମି। ହେତାର କାମ ବି ଅଛେ, ନୁହେଁ ଗାଧେ, ଆଜି ନୁହେଁ ଗାଧେ। ଆଉ ଥଣ୍ଡା ବି ବହୁତ ବଢ଼ିଲାନ, ତ ଜଲ୍ଦି ସକାଳୁ ଗାଧେଇ ଦେଲା ବେଳକେ ମୋତେ ଥଣ୍ଡା ହେଇଯାଉଛି, ମୋତେ ଥଣ୍ଡା ହେଲେ ବାବୁକେ ବି ଥଣ୍ଡା ହେଇଯାଉଛେ। ତ ସେଥିର୍ଲାଗି ଭାବୁଛେ ଜଲ୍ଦିକିନା ପଲା ରନ୍ଧାବଢ଼ା କରିଦେମି। 11:30 ତକ ସରିଯିବା ରନ୍ଧାବଢ଼ା, ତାପରେ ଏଟା ସାଙ୍ଗେ ଗାଧମି। ସକାଳୁ ମୋ ସ୍ୱାମୀ ପୂଜା କରିସାରିଲେନ ଗାଧି ପାଧି କରି, ତ ଆଉ ପୂଜାର ଚିନ୍ତା ନାଇଁନ, ନହେଲେ ଏଇଟା ଚିନ୍ତା ଲାଗ୍ସି ସକାଳୁ ପୂଜା ନାଇଁ କଲା। ତ ଯାଉନ୍ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସବୁ ସାରସି। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ, ତ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବା ନାଇଁ ଭୁଲ୍ବେ, ସେୟାର କରିବାର ବି ନାଇଁ ଭୁଲ୍ବେ। ଆଉ ମୋତେ କହିବେ ଆଉ କେନ୍ କେନ୍ଟା ଆପଣ ଭିଡ଼ିଓ ଦେଖ୍ବାର ଲାଗି ଚାହୁଁଛନ୍, ଯଦି ମୁଇଁ ସେ ତାର ଉପରେ ଭିଡ଼ିଓ ସେୟାର ବନାମି ଟାଇମ୍ ବାହାର କରିକିରି। ଆଉ ଠିକ୍ ଅଛି, ଆପଣମାନେ ଏନ୍ତା ଲାଇକ୍ କରୁଥିବେ, ପସନ୍ଦ କରୁଥିବେ ଭିଡ଼ିଓ, ମୋତେ କମେଣ୍ଟ କରୁଥିବେ। ହଉ ଠିକ୍ ଅଛି, ମୁଇଁ ଜଲ୍ଦିକିନା ରନ୍ଧାବଢ଼ା ଆରମ୍ଭ କର୍ସି, ନହେଲେ ବହୁତ ଲେଟ୍ ହେଇଯିବା। ଆମର ଭୁଇ ବି ଆସିବାର ଅଛି, ଆଜି ତାର ସ୍ପୋର୍ଟସ୍ ଡେ ଆଏ, ତ ହେଥିର୍ଲାଗି ସେ ଜଲ୍ଦି ବି ବନେଇ ଆଇବା। କଞ୍ଚା କଦିଲ ଆଣିଥିଲି ମାର୍କେଟରୁ, ମୋର ସୋନ ନେଇଥିଲି, ତ କଞ୍ଚା କଦିଲକେ ହିଁ ମସଲା ଦେଇକିରି ଭଜା କରିଦେମି। ବାଇଗନ ଭର୍ତ୍ତା କର୍ମି, ତ ବାଇଗନକେ ଏଇଟା ସୁସୁ ତେଲ ଟିକେ ଲଗେଇ ଦେଉଛେ। ବାଇଗନ ଭର୍ତ୍ତା କର୍ବାର ଲାଗି ମୁଇଁ ବଡ଼ ବଡ଼ ବାଇଗନ ମାର୍କେଟରୁ ବାଛିକିରି ଆଣିଥିସି, ତ ବାଇଗନକେ ପୋକ ପୋକ ବାହାରିଲା ଭଲ ନାଇଁ ଲାଗେ, ଯାହା ପୋକ ନାଇଁ ବାହାରିଲା। ଡାଲ ହେଇଗଲାନ, ଡାଲକେ ପରଛି ଦେଉଛେ। ଆଗୁ ଡାଲି ରାନ୍ଧିଲେ ମୁଇଁ ପାତଣଟାକେ କାଟିକିରି ପରଛୁଥିଲି, ଏବେ ଡାଲି ତି ହିଁ ସିଝେଇ ଦେଉଛେ ପାତଣଟା। ମୋର ଜେଠାନ କହିସନ୍ ଏନ୍ତା କଲେ ଭଲସେ ପିଲି ପକଲେଇ ଯିବା ପାତଣଟା। ଜିରା ମସଲା ବାଟଲି ନ କଦଲକେ ଭାଜବାର ଲାଗି ଏଇଟା ପାତଣଟା ବାହାର କରୁଛେ, ହେଣୁଆ ପାତଣଟା ଥି ଦେମି ଆଉ ବାଇଗନ ଭର୍ତ୍ତା ଥି ବି ଦେମି। କଦଲ ଭଜା ହେଇଗଲା ମୋର, ବହୁତ ବଢ଼ିଆ ହେଇଥିଲା, ମସମସା କରି ବହୁତ ବଢ଼ିଆ ଲାଗୁଥିଲା, ମୋର ଶ୍ୱଶୁରକେ ବହୁତ ଭଲ ଲାଗ୍ଲା। ଏଇଟା ବାଇଗନ ଭର୍ତ୍ତା କର୍ମି, ଲେସୁନ ନେଇଥି ହେତୁଲି ସୋରିଷ ମିର୍ଚା ପିଆଜ ଆଉ ଟମାଟୋ ଦେଇକିରି କରୁଛେ।
ଏଇଟା ହେଣୁଆ ପାତଣଟା ଚୁଚୁଟାମି ଲେସୁନ ଦେଲେ ଆହୁରି ଭଲ ଲାଗ୍ସି କାଁ କରମି ଲେସୁନ ନାଇଁ ଥାଏ କଞ୍ଚା ଆଡ଼ୁଆ ଏଥର ମାର୍କେଟରୁ କିଣିକିରି ଆଣିଥିଲି କଞ୍ଚା ଆଡ଼ୁଆ ଦେଲେ ଭଲ ଲାଗ୍ସି ଏଥି ଆଉ ପାନ୍ ନାଇଁ ଦିଏ ଏନ୍ତା ଶୁଖା ଶୁଖା ହିଁ ରଖ୍ମି ଏନ୍ତି ହିଁ ଭଲ ଲାଗ୍ସି ପାନ୍ ଦେଲେ ଆଉ ଭଲ ନାଇଁ ଲାଗେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବା ନାଇଁ ଭୁଲ୍ବେ।